ଧନ୍ୟବାଦ। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଓଡ଼ିଆ ଝିଅ ମାନବିଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 5ଟା, ଆଉ ମୁଁ ଏବେ ନା ଫ୍ରେଣ୍ଡସ୍ ବାହାରେ କପଡ଼ାକୁ ରଖିଥିଲି, ତ ଏବେ କପଡ଼ାକୁ ସବୁ ଏବେ ନେଇ ଆସିଲି। ଆଉ ଆଜି ନା ଫ୍ରେଣ୍ଡସ୍ ହାଲକା ବୁଲକା ଟିକିଏ ଖରା ଆସିଥିଲା, ଯେହେତୁ ଖରା ଆସିଲା ମୁଁ ସବୁ କପଡ଼ାକୁ ନେଇକି ବାହାରେ ଶୁଖାଇ ଦେଇଥିଲି। ମୁଁ ଭାବିଲି ଶୁଖିଛି ବୋଲି, ହେଲେ କିନ୍ତୁ ଶୁଖିଲାନି କିଛି। ଆଉ ଯେତିକି ବି ଶୁଖିଯାଇଛି ସେସବୁକୁ ଫୋଲ୍ଡିଂ କରିନେବି, ଆଉ ଯାହା ବି ଶୁଖିନି ସେସବୁକୁ ସାଇଡ଼୍ରେ ରଖିନେବି। ଯଦି କାଲି ଖରା ଆସେ ତ ନେଇକି ବାହାରେ ଶୁଖାଇବି, ନହେଲେ ରୁମ୍ରେ ଶୁଖାଇବି। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ୟୁନିଫର୍ମକୁ ନା ବ୍ୟାଗ୍ରେ ରଖିନେଲି, ଯାହାକି ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ନେଇକି ଦେଇକି ଆସିବେ କି ଫ୍ରେଶ୍ କରିବା ପାଇଁ। ତ ମୁଁ ନା ଫ୍ରେଣ୍ଡସ୍ ଘରେ ଫ୍ରେଶ୍ କରେନି ତାଙ୍କ ୟୁନିଫର୍ମ, କାହିଁକି ନା ଯେହେତୁ ୱିଣ୍ଟର୍ ବାଲା ୟୁନିଫର୍ମ ତାଙ୍କର ଟିକିଏ ହେଭି ଥାଏ, ଆଉ ନର୍ମାଲ୍ ଘର ଆଇରନ୍ରେ ନା ବିଲକୁଲ ହେଇନଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ତାଙ୍କୁ ବାହାରକୁ ହିଁ ଦେଇଦିଏ, ସେ ଫ୍ରେଶ୍ କରିକି ନେଇ ଆସନ୍ତି। ତ ତାକୁ ମୁଁ ବ୍ୟାଗ୍ରେ ରଖିନେଲି, ରଖିକି ଏବେ କପଡ଼ାକୁ ବାକି ଯାହା ଶୁଖିଯାଇଥିଲା ତ ସେସବୁକୁ ଏବେ ଫୋଲ୍ଡିଂ କରିନେଉଛି, ଆଉ ଯାହା ବି ଓଦା ଅଛି ତ ସେସବୁକୁ ସାଇଡ଼୍ରେ ରଖିନେଉଛି। ତ ଫ୍ରେଣ୍ଡସ୍, ମୁଁ ଯେବେ ବି କପଡ଼ା ଫୋଲ୍ଡିଂ କରିଥାଏ ନା ସବୁ ଅଲଗା ଅଲଗା କରିକି ରଖିଥାଏ, କାହିଁକି ନା ମୋତେ ଖୋଜିଲା ବେଳେ ବହୁତ ଆରାମସେ ମିଳିଯିବ। ତ ସେଥିଲାଗି ତ ମୁଁ ପ୍ୟାଣ୍ଟ ଗୋଟେ ଜାଗାରେ ଆଉ ଟପ୍ସ ଗୋଟେ ଜାଗାରେ ଏମିତି ହିଁ ରଖିଥାଏ, ଆଉ କବର୍ଡ଼ରେ ବି ମୁଁ ଏମିତି ହିଁ ରଖିଥାଏ, ଯେଉଁଟାକି ମୋତେ ବହୁତ ଆରାମସେ ମିଳିଯାଇଥାଏ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଗୁନୁ ମାମାରେ ବି ରଖିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଡ୍ୟୁଟିରୁ ଏବେ ଆସିଲା ପରେ ଆମେ ଏବେ ଆସିଗଲୁ ୱାକିଂ ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ଅନ୍ଧାର ହେଇଗଲାଣି, ତା ସହିତ ନା ଫ୍ରେଣ୍ଡସ୍ କୁହୁଡ଼ା ବି ଭରି ହେଇଗଲାଣି ଏଠି, ଯେହେତୁ ବହୁତ ଥଣ୍ଡା ଅଛି ତ ସେଥିଲାଗି କୁହୁଡ଼ି ବହୁତ ଜୋରେ ହେଇଯାଉଛି। ଆଉ ତ ଫ୍ରେଣ୍ଡସ୍, ଇଭିନିଂରୁ ପୁରା କୁହୁଡ଼ି ପୁରା ଭରି ହେଇଯାଉଛି ଯେମିତିକି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ୱାକିଂ କରିବୁ, ୱାକିଂ କରିସାରିକିନା ଫ୍ରେଣ୍ଡସ୍ ପୁଣି ଯିବୁ କ୍ଷୀର ନେଇକି ଆସିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ କି କ୍ଷୀର ନେବା ପାଇଁ। ତ ଏଇଠି ଦେଖିପାରୁଥିବେ ଗୋଟେ କେକ୍ ଥିଲା, ଯାହାକି ବହୁତ ହିଁ ଛୋଟ ଥିଲା ଆଉ ବହୁତ ହିଁ କ୍ୟୁଟ୍ ଲାଗୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇଲି। ତ ଏଠି କେକ୍ ଫ୍ରେଣ୍ଡସ୍ ତ ନେଇକି ଆସିଲୁନି, ତ ଏଠି ମିଶର ବଗରା ଟିକିଏ ହଜବେଣ୍ଡ ନେଇକି ଆସିଲେ ଚିପ୍ସ ଏକା, ତ ତା ସହିତ କ୍ଷୀର ଅଣ୍ଡା ବି ନେଇ ଆସିଲେ। ତ ଆସିଲା ପରେ ନା ଫ୍ରେଣ୍ଡସ୍ ଘରକୁ ମୁଁ ଏବେ ଟିକିଏ ଚା ବସେଇ ନେଉଛି, କାହିଁକିନା ଯେହେତୁ ଆମେ ୱାକିଂ ଯାଉଛୁ ତ ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଥଣ୍ଡା ମାନେ ଆସିଲା ପରେ ନା ଫ୍ରେଣ୍ଡସ୍ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ଆଉ ୱାକିଂ ନଗଲେ ନା ଫ୍ରେଣ୍ଡସ୍ ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ତ ୱାକିଂ ଯିବାକୁ ପଡ଼ୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚା ବସେଇ ନେଲି, ଆଉ ଗୁନୁ ମାମା ପାଇଁ ନା ଫ୍ରେଣ୍ଡସ୍ ମୁଁ ଏବେ ଟିକିଏ ମାନେ ପାଣି ବସେଇ ନେଉଛି କି ହର୍ଲିକ୍ସ ବନେଇବା ପାଇଁ। ତ ହର୍ଲିକ୍ସ ବନେଇକି ତାକୁ ନେଇକି ଦେବି ବି, ଯେହେତୁ ସେ ଏବେ ଥଣ୍ଡାରେ ଆସିଛି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଥଣ୍ଡାରୁ ଏବେ ଆସିଛୁ, ଆଉ ଟିକିଏ ଗରମ ପାଣି ହେଉ କିମ୍ବା ହର୍ଲିକ୍ସ ହେଉ କିମ୍ବା ଚା ହେଉ ଟିକିଏ, ତ ଫ୍ରେଣ୍ଡସ୍ ସେଥିଲାଗି ନା ମୁଁ ଏଇଠି ଗୁନୁ ମାମା ପାଇଁ ଟିକିଏ ହର୍ଲିକ୍ସ ବନେଇ ଦେଉଛି, ଆଉ ତାକୁ ହର୍ଲିକ୍ସଟାକୁ ଦେବି। ତା'ପରେ ନା ଫ୍ରେଣ୍ଡସ୍, ଅଛି କ୍ଷୀର, ତ କ୍ଷୀର ନେଇ ଆସିଥିଲୁ, ଆଉ ତା'ପରେ କିଛି ନମକିନ ଆଇଟମ୍ କିଛି ନେଇକି ଆସିଥିଲୁ, ତ ଯେଉଁଟାକି ହଜବେଣ୍ଡଙ୍କୁ ଦେବି ଖାଇବା ପାଇଁ। ଆଚ୍ଛା, ସହିତ ତା'ପରେ ନା କ୍ଷୀରଟାକୁ ବି ବଏଲ୍ କରିବାକୁ ମୋତେ ପଡ଼ିବ। ତ ମୁଁ ଏବେ ଛାଡ଼ିଲି ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ହର୍ଲିକ୍ସଟା ଦେଇଦେଇକି ଆସିଲି। ଆସିଲା ପରେ ଏବେ ଯେଉଁ କ୍ଷୀର ନେଇକି ଆସିଥିଲି, ତ ମୁଁ ଏବେ କ୍ଷୀରଟାକୁ ଟିକିଏ ବଏଲ୍ ହେବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, କ୍ଷୀର ମୁଁ ଯେବେ ବି ବଏଲ୍ କରିଥାଏ, ଯେହେତୁ ଗୁନୁ ମାମାର ଟିକିଏ କଫ ପ୍ରୋବ୍ଲେମ୍ ଅଛି, ଆଉ ଗୁନୁ ମାମା କ୍ଷୀର ପିଇଥାଏ, ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ଏଠି ଦୁଇଟା ହଳଦୀ, ଯେଉଁଟାକି ଗୋଟା ହଳଦୀ ମୁଁ ଦୁଇଟା ପିସ୍ ତାକୁ ପକାଇଦିଏ, ଆଉ ପକାଇକି ତାକୁ ମୁଁ ବଏଲ୍ କରିଥାଏ କ୍ଷୀରକୁ। ତ ଏଠି ହଳଦୀ ପକାଇକି ଏବେ ମୁଁ ତାକୁ ଗ୍ୟାସ୍ରେ ଚଢ଼ାଇ ନେଲି, ତା'ପରେ ଏବେ ତ ଚା ତ ଫୁଟୁଛି ଧୀରେ ଧୀରେ, ତ ମୁଁ ଛାଡ଼ିଲି। ତା ଭିତରେ ନା ମୁଁ ଅଟାଟାକୁ ବି ଚକଟି ନେଉଛି, ଭାବିକି ମୁଁ ଅଟାଟାକୁ ଏବେ ନେଇ ଆସିଲି ଚକଟିବା ପାଇଁ। ତ ହଁ ଫ୍ରେଣ୍ଡସ୍, ସେଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହିନେଉଛି, ଯେତେବେଳେ ଆପଣ ଅଟା ଚକଟୁଛନ୍ତି ଆଉ ରୁଟି ଆପଣଙ୍କର ଯଦି ଚାହୁଁଛନ୍ତି କି ଫୁଲିବା ପାଇଁ ବହୁତ ବଢ଼ିଆ ସେ ସଫ୍ଟ ହେବା ପାଇଁ, ତ ଯେତେବେଳେ ଆପଣ ଅଟା ଚକଟି ଉଠିବେ ନା, ଅଟା ନେଲା ପରେ ନା ଫ୍ରେଣ୍ଡସ୍, ଗୋଟେ ଚାମଚରୁ ତଳକୁ ଟିକିଏ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ ତା ଆଡ୍ କରିନେବେ। ତା'ପରେ ଏଠି ଟିକିଏ ମୁଁ ଲୁଣ ଆଡ୍ କରିନେଲି, ତା'ପରେ ଏଠି ନା ଅଧା ଚାମଚ ମୋ ଜୁଆଣୀକୁ ହାତରେ ଏମିତି ଘଷିକି ଆଡ୍ କରିନେଇଛି। ତ ଫ୍ରେଣ୍ଡସ୍, ଜୁଆଣୀ ଆଡ୍ କରିବା ଦ୍ୱାରା ନା ଖାଇବା ତ ବହୁତ ବଢ଼ିଆ ସେ ହଜମ ହେଇଯାଇଥାଏ, ତା ସହିତ ନା ଫ୍ରେଣ୍ଡସ୍ ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ, ତ ଫ୍ରେଣ୍ଡସ୍ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ ଯେବେ ବି ପୁରୀ ବି ବନେଇଥାଏ, ତ ପୁରୀରେ ବି ମୁଁ ନା ଫ୍ରେଣ୍ଡସ୍ ଏମିତି ଜୁଆଣି ଆଡ୍ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ଅଟା ଚକ ନେଲି। ହଁ ଫ୍ରେଣ୍ଡସ୍, ସେଇଠି ଆଉ ଗୋଟେ କଥା କହୁଛି, ତ ଫ୍ରେଣ୍ଡସ୍ ସେଇଠି ଯେଉଁ ପାୱଲଟାରେ ମୁଁ ଅଟା ଚକ ନେଲି, ଯେଉଁଟାକି ରବର ଟାଇପ୍ର, ଆଉ ଏଇ ଟାଇପ୍ର ନେଇକି ଆପଣ ଯଦି ଅଟା ଚକଡ଼ିବେ ନା, ଏଇଟା ଡେଲି ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବନି, କାହିଁକିନା ବହୁତ ଅଟା ଚକଡ଼ିଲା ଟାଇମ୍ରେ ନା ବିଲକୁଲ ଲାଗିନଥାଏ ବେଶୀ, ଆଉ ଯଦି ଆପଣ ଷ୍ଟିଲ୍ ବର୍ତ୍ତନରେ ଅଟା ଚକଡ଼ୁଛନ୍ତି ତ ଚିପଚିପା ହେଇକି ଲାଗି ରହିଥାଏ, କିନ୍ତୁ ଏଇଥିରେ ନା ରବରଟାରେ କ୍ଲିନ୍ ଅଟାକୁ ଚକଲେ ନା କ୍ଲିନ୍ ପୁରା ହେଇଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଚା ହେଇଗଲା ରେ। ତ ଫ୍ରେଣ୍ଡସ୍, ଚା ପିଇ ସାରିକି ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ମୁଁ ବନେଇବି
ତ କୋବି ଫ୍ରାଏ ତା ସହିତ କି ରୁଟି ତ ସେଥିଲାଗି ନା ଫ୍ରେଣ୍ଡସ୍ କଡ଼ାଇକୁ ଗରମ କରିନେଲି କୋବି ଫ୍ରାଏ ବନେଇବା ପାଇଁ ତ କଡ଼ାଇ ଗରମ ହୋଇଯିବା ପରେ ଥରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଲି ତ ତେଲ ଟିକିଏ ଗରମ ହୋଇଯିବା ପରେ ତ ଏଠି କିଛି ବାଦାମ ଆଡ଼୍ କରିନେଲି ତ ବାଦାମ ଟିକିଏ ଫୁଟିଯିବା ପରେ ଅଦା ଆଉ ରସୁଣ କାଟିକି ରଖିଥିଲି ତାକୁ ଆଡ଼୍ କରିନେଲି ଅଦା ରସୁଣକୁ ଟିକିଏ ଭଲ ଫ୍ରାଏ କଲା ପରେ ମୁଁ ପିଆଜ ରଖିଥିଲି ପିଆଜକୁ କାଟିକି ପିଆଜକୁ ବି ଆଡ଼୍ କରିନେଲି ପିଆଜକୁ ଆଡ଼୍ କରିକି ସେଥିରେ ନା ଫ୍ରେଣ୍ଡସ୍ ଟମାଟୋକୁ ଆଡ଼୍ କରିକି ତାକୁ 2-3 ମିନିଟ୍ ଫ୍ରାଏ କରିନେଲି ତ ଫ୍ରାଏ ହୋଇଯିବା ପରେ ଏଠି ରେଡ଼ି ହୋଇଗଲେ ତ ଏବେ ନା ଫ୍ରେଣ୍ଡସ୍ ମୁଁ ବାହାର କରିନେଲି ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଉ ତାକୁ ଏବେ ଥଣ୍ଡା ହେବା ପାଇଁ ଟିକିଏ ଛାଡ଼ିନେଲି ତ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିନେଲି ଆଉ କୋବିକୁ କାଟିକି ରଖିଥିଲି ତ କୋବିକୁ ଆଡ଼େ ଆଡ଼୍ କରିକି ଏଥିରେ ନା ଫ୍ରେଣ୍ଡସ୍ ମୁଁ ହଳଦୀ ପାଉଡ଼ର 1/2 ଚାମଚ ଏଠି ପକେଇନେଲି ପକେଇକି ଏବେ ତାକୁ ନା ମୁଁ କଭର୍ କରିକି ଫ୍ରାଏ ହେବା ପାଇଁ ଟିକିଏ ଛାଣି ନେଉଛି ହେଇ ମୁଁ ଛାଣିଥିଲି ଥାନ୍ତି ଯେହେତୁ ନାଇଟ୍ରେ ମୁଁ ବନାଉଛି ବେଶୀ ମୁଁ ଭାବିଲି କି ଅଏଲ୍ କରିବିନି ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ଏମିତି ଫ୍ରାଏ ହିଁ କରିନେଲି ନର୍ମାଲ୍ ତେଲରେ ତ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଫ୍ରାଏ କରିନେଲି ଏବେ ମୁଁ ଚାଲିଲି ମସଲା କଷିବା ପାଇଁ ଆଉ ତା ଭିତରେ ନା ଫ୍ରେଣ୍ଡସ୍ ମସଲାକୁ ମୁଁ ଗ୍ରାଇଣ୍ଡିଂ କରିନେଇଛି ତ ଏଠି ତେଲ ନେଇଗଲି ତେଲରେ ଅଳ୍ପ ଟିକିଏ ଚିନି ଆଡ଼୍ କରିନେଲି ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗେ ତା'ପରେ କିଛି ଜିରା ଆଡ଼୍ କରିନେଲି ତ ଫ୍ରେଣ୍ଡସ୍ ମୁଁ ନାଇଟ୍ରେ ଯେବେ ବି ବନେଇଥାଏ ଗୋଟା ମସଲା ୟୁଜ୍ କରେନି ତ ସେଥିଲାଗି ଗୋଟା ମସଲା ୟୁଜ୍ କରିନି ଜିରା ୟୁଜ୍ କରୁଛି ତ ୟାପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକେଇ ନେଲି ତା'ପରେ ଏଠି ମୁଁ ଗ୍ରାଇଣ୍ଡିଂ କରିକି ରଖିଥିବା ମସଲାକୁ ଏବେ ଆଡ଼୍ କରିକି ଏବେ ମୁଁ ଆକୁ 2 ମିନିଟ୍ ପାଇଁ କଷି ନେଲି ଟିକିଏ କଷି ହୋଇଯିବା ପରେ ଅଳ୍ପ ଟିକିଏ ଏଥିରେ ପାଣି ଦେଇଦେଲି ଆଉ ଗ୍ରୀନ୍ ମଟର ରଖିଥିଲି ଯେହେତୁ ଗ୍ରୀନ୍ ମଟରକୁ ମୁଁ ଫ୍ରାଏ କରିନଥିଲି ତ ଏଇଠି ମୁଁ ଗ୍ରୀନ୍ ମଟରକୁ ଆଡ଼୍ କରିନେଲି ତ ଗ୍ରୀନ୍ ମଟରକୁ ଆଡ଼୍ କରିକିନା ଫ୍ରେଣ୍ଡସ୍ ଏବେ ମୁଁ ଏଥିରେ ନା ଜିରା ପାଉଡ଼ର ଧନିଆ ପାଉଡ଼ର ଚିକେନ୍ ମସଲା ତା ସହିତ ଗରମ ମସଲା ତା ସହିତ ହଳଦୀ ପାଉଡ଼ର ସ୍ୱାଦ ହିସାବରେ ଲୁଣ ତା ସହିତ ଲଙ୍କା ଗୁଣ୍ଡକୁ ପକେଇକି ଏଥିରେ ଅଳ୍ପ ଟିକିଏ ପାଣି ୟୁଜ୍ କରିକି ଏବେ ମୁଁ ନା ଫ୍ରେଣ୍ଡସ୍ ଆକୁ କଷି ହେବାକୁ ଛାଡ଼ି ନେଉଛି 2-3 ମିନିଟ୍ ପାଇଁ ତ ଫାଇନାଲି ଫ୍ରେଣ୍ଡସ୍ ଆଶା ରଖିଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନେବେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ତ ହଁ ଫ୍ରେଣ୍ଡସ୍ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ ସେଇଟା ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ସେଇଟା ବି କମେଣ୍ଟ ସେକ୍ସନ୍ରେ ଜଣେଇବେ ତ ଫାଇନାଲି ଫ୍ରେଣ୍ଡସ୍ ମସଲା ଏଇଠି କଷି ହୋଇଯିବା ପରେ ଏଇଠି ମୁଁ ରଖିଥିବା ଫ୍ରାଏ କରିକି କୋବି ଆଉ ଆଳୁକୁ ଏଇଠି ଆଡ଼୍ କରିନେଲି ତ ଆଡ଼୍ କରିକିନା ଏବେ ନା ଫ୍ରେଣ୍ଡସ୍ ମୁଁ ବିଲକୁଲ ପାଣି ୟୁଜ୍ କରୁନି ଆକୁ ନା ଫ୍ରେଣ୍ଡସ୍ କଭର୍ କରିକି 2-3 ମିନିଟ୍ ଛାଡ଼ି ନେଉଛି ତ ଫ୍ରେଣ୍ଡସ୍ ଏଇଠି 2-3 ମିନିଟ୍ ହୋଇଗଲା ପରେ ନା ଯେହେତୁ ଆଳୁ ଆଉ କୋବିକୁ ମୁଁ ଫ୍ରାଏ କରିଦେଇଥିଲି ପୁରା ବଢ଼ିଆ ଭାବରେ ଯେତିକି ମସଲା ସହିତ ଫ୍ରାଏ ହେବାର ଥିଲା ତ ଏଇଠି ଫ୍ରାଏ ହୋଇଗଲାଣି ତ ଏଇଠି ରେଡ଼ି ହୋଇଗଲା ତ ଏବେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିନେଲି ତ ଆଡ଼୍ କରିକି ଆକୁ ଏବେ ଗ୍ୟାସ୍କୁ ଅଫ୍ କରିକି ଛାଡ଼ିଦେଲି ଯା ଆସିଗଲି ଟିକିଏ ଗୁନୁ ମାମା ପାଖକୁ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଗୁନୁ ମାମା ଏବେ ବସିକି ଟାସ୍କ କରୁଛନ୍ତି ତ ଫ୍ରେଣ୍ଡସ୍ ମୁଁ ଏବେ ନା ତାକୁ ଟାସ୍କ ଦେଇକି ଯାଇଥିଲି ତ ମୁଁ କହିକି ଯାଇଥିଲି କି ଆସିଲା ଭିତରେ ମୋର ତୁମେ ଯେମିତି ଟାସ୍କ କମ୍ପ୍ଲିଟ୍ କରିଦେଇଥିବ ହେଲେ ସେ ନା ଫ୍ରେଣ୍ଡସ୍ ଖେଳୁଥିଲେ ବିଲକୁଲ ହିଁ କରୁନଥିଲା ମୁଁ ବସିଲେ ଯେତିକି ସମୟ ବସେ ତ ସେ କରେ ନହେଲେ ନର୍ମାଲରେ ହିଁ କରିନଥାଏ ଟିକିଏ ଗାଲେଇଥାଏ ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ତାକୁ ଏବେ କହିକି ଆସିଗଲି ତ ଆସିଲା ପରେ ନା ଫ୍ରେଣ୍ଡସ୍ ରୁଟିଟାକୁ ବି ବନେଇଦେଲେ ତ ଫାଷ୍ଟ ହୋଇଗଲା ଡିନର୍ ରେଡ଼ି ତ ଡିନର୍ ରେଡ଼ି ହୋଇଯିବା ପରେ ନା ଫ୍ରେଣ୍ଡସ୍ ଏବେ ମୁଁ ଆସିଗଲି କି କିଚେନ୍ କ୍ଲିନ୍ କରିବା ପାଇଁ ତ କିଚେନ୍ କ୍ଲିନ୍ କରିସାରିଲା ପରେ ଯାଇକି ଆମେ କିଏ ଡିନର୍ କରିବୁ ତ ଫାଇନାଲି ଫ୍ରେଣ୍ଡସ୍ ଏବେ ତେଲ ଦେଖିପାରୁଥିବେ କି ଡିନର୍ରେ ସରିଯାଇଥିଲା ମୁଁ ଭାବିଲି କି ତେଲଟାକୁ ନା ଫ୍ରେଣ୍ଡସ୍ ରିଫାଇଣ୍ଡ ତେଲଟାକୁ ରଖିନେବି ଆଉ ମୁଁ ଏଇଠି ଯେଉଁ ଟିସୁ ପେପର୍ ରଖିଥିଲି ତ ଟିସୁ ପେପର୍ଟା ବି ଖରାପ ହୋଇଯାଇଥିଲା ବହୁତ ଅଏଲ୍ ହେଲେ ହୋଇଯାଇଥିଲା ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ଟିସୁ ପେପର୍ଟାକୁ ବି ଚେଞ୍ଜ କରିକି ଆଉ ଗୋଟେ ପେପର୍ ମୁଁ ଏଇଠି ୟୁଜ୍ କରିନେଲି ତ ୟୁଜ୍ କରିସାରିଲା ପରେ ନା ଏଇଠି କଣ୍ଟେନର୍କୁ ଟିକିଏ ହାଲକା ଫୁଲକା ପୋଛି ନେଇକି ଏବେ ମୁଁ ତାକୁ ରଖିନେଲି କି ରିଫାଇନ୍ ତେଲ ସୋରିଷ ତେଲ ତ ମୁଁ ରଖେନି ବାସ୍ ରିଫାଇନ୍ ତେଲକୁ ରଖିନେଲି ରଖିକି ଏବେ ମୁଁ ଚାଲିଲି ଏବେ ଗ୍ୟାସ୍ଟାକୁ କ୍ଲିନ୍ କରିନେବି ଗ୍ୟାସ୍ ଚୁଲାଟାକୁ ତା'ପରେ ଯାଇକି କାଉଣ୍ଟର୍ ଟପ୍ କ୍ଲିନ୍ କରିବି ତା'ପରେ ବହୁତ ସାରା ବର୍ତ୍ତନ ଅଛି ତ ସେସବୁକୁ କ୍ଲିନ୍ କରିବି ତ ଏବେ ଯେହେତୁ ଥଣ୍ଡା ଲାଗୁଛି ବର୍ତ୍ତନ କ୍ଲିନ୍ କଲା ଟାଇମ୍ରେ ନା ଫ୍ରେଣ୍ଡସ୍ ବହୁତ ହିଁ କଷ୍ଟ ହେଉଛି ଆଉ ଏମିତି ବି ନା ଫ୍ରେଣ୍ଡସ୍ ମୁଁ ଘରେ ଝାଡ଼ୁ ଲଗାଏ ପୋଛା ଲଗାଏ କପଡ଼ା କ୍ଲିନ୍ କରେ କିନ୍ତୁ ମୋତେ ବର୍ତ୍ତନ କ୍ଲିନ୍ କରିବା ପାଇଁ ବହୁତ ହିଁ କଷ୍ଟ ମୋତେ ବିଲକୁଲ ଇଚ୍ଛା ହିଁ ହୋଇନଥାଏ ତ ଫିର୍ ବି ତ କରିବାକୁ ତ ପଡ଼ିବ ତ ସେଥିଲାଗି ମୁଁ କରିଥାଏ ତ ଫ୍ରେଣ୍ଡସ୍ ଏଇଠି ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେଲି କ୍ଲିନ୍ କରିକି ଏବେ ସବୁ ଯାହା ବି ବନେଇଥିଲି
ସେ ସବୁକୁ ନା ଗ୍ୟାସ୍ ଉପରେ ରଖିନେଲି, ଚୁଲା ଉପରେ ରଖିନେକି ଏବେ ମୁଁ ଚାଲିଲି କାଉଣ୍ଟର୍ ଟପ୍ଟା କ୍ଲିନ୍ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଲଞ୍ଚରେ ନା ଟିକେ ଭଜା ବନିଯାଇଥିଲା, ତ ତାକୁ ବି ରଖିନେଲି କି ଡିନର୍ରେ ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, କାଉଣ୍ଟର୍ ଟପ୍ କ୍ଲିନ୍ କରିସାରିକି ଏବେ ମୁଁ ଚାଲିଲି ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିଦିଏ, ତାପରେ ଯାଇକି ଦେଖା ହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ କିଚେନ୍ ପୁରା ହେଇଗଲା କ୍ଲିନ୍, ତ ସିଙ୍କ୍ ବି ହେଇଗଲା କ୍ଲିନ୍, ତା ସହିତ ବର୍ତ୍ତନ ଯାହା ଥିଲା ସବୁ ଏବେ କ୍ଲିନ୍ କରିକି ରଖିନେଲି। ତ ରଖିସାରିଲା ପରେ ଏବେ ମୁଁ ଖାଇବା ପାଇଁ ଏବେ ବାଢ଼ି ନେଉଛି କି ଯାହାକି ସବ୍ଜି ବନେଇଥିଲି, ତ ଗୋବି ଆଳୁ ଯେଉଁ ଫ୍ରାଏ ବନେଇଥିଲି ତ ତାକୁ ବି ନେଇଗଲି, ତା ସହିତ କି ଦ୍ୱିପହରର ଭଜା ବି ବଞ୍ଚିଯାଇଥିଲା ମୁଁ ତାକୁ କିଛି, ତ ଫ୍ରେଣ୍ଡସ୍ ତାକୁ ବି ନେଇଗଲି। ଆଉ ତା ସହିତ ଗୁନୁ ମାମାର ତ ମିଠା ବହୁତ ହିଁ ପସନ୍ଦ, ଆଉ ଗୁନୁ ମାମା ପାଇଁ ଦୁଇଟା ଲଡ଼ୁ ଥିଲା, ତ ଦୁଇଟା ଲଡ଼ୁ ଗୁନୁ ମାମାଙ୍କ ପାଇଁ ନେଇଗଲି। ତ ଫାଇନାଲି ଏବେ ମୁଁ ଚାଲିଲି ଆଉ ବାଢ଼ିବା ପାଇଁ, ତ ଫ୍ରେଣ୍ଡସ୍ ସେଇଠି ମୁଁ ନା ଫ୍ରେଣ୍ଡସ୍ ରଖିନେଲି, ଆଉ ଏବେ ଚାଲିଲି ରୁଟିଟାକୁ ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍ ଆମେ ନା ପ୍ରାୟ ଟାଇମ୍ ହିଁ ମାନେ ଏଇ ତଳେ ବସିକି ଖାଇଥାଉ, ଆଉ ତଳେ ବସି ଖାଇଲେ ନା ଫ୍ରେଣ୍ଡସ୍ ବହୁତ ହିଁ ଭଲ ଲାଗିଥାଏ, ଆଉ ମୋ ଟେବୁଲରେ ବିଲକୁଲ ମୋତେ ପସନ୍ଦ ନୁହଁ ଖାଇବା ପାଇଁ। ତ ଫ୍ରେଣ୍ଡସ୍ ତିନି, ତା'ପରେ କ'ଣ ନା ହୁଏ ନା ଗୁନୁ ମାମାଙ୍କୁ ଖୁଆଉଲା ଟାଇମ୍ରେ ନା ଗୋଟେ ଘଣ୍ଟା ଲାଗିଯାଇଥାଏ ତାକୁ ଖୁଆଇବା ପାଇଁ, ତ ସେଥିଲାଗି ମୋର ରକ୍ତ ଲାଗିଥାଏ ନା ତଳେ ବସିକି ଖାଇବାଟା ସବୁଠୁ ହିଁ ବେଟର, ତ ସେଥିଲାଗି ମୁଁ ତାକୁ ଯେବେ ବି ଖୁଆଏ ନାହିଁ, ତ ଏମିତି ହିଁ ତଳେ ବସିକି ହିଁ ଖୁଆଇଥାଏ। ତ ଏବେ ମୁଁ, ତ ଫ୍ରେଣ୍ଡସ୍ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି, ତା ସହିତ ମୁଁ ବି ଖାଇବି। ତ ଖାଇସାରିଲା ପରେ ନା ଫ୍ରେଣ୍ଡସ୍ ପୁଣି ଅଛି କି ସବୁ ବର୍ତ୍ତନକୁ ବି କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍ ଖାଇସାରିଲା ପରେ ଏବେ ମୁଁ ଆସିଗଲି କି କ୍ଷୀରକୁ ଗରମ କରିନେଲି, ଆଉ କ୍ଷୀର ନା ଫ୍ରେଣ୍ଡସ୍ ଗୋଟେ କପ୍ରେ ହଜବେଣ୍ଡଙ୍କ ପାଇଁ, ଆଉ ଗୋଟେ କପ୍ରେ ଗୁନୁ ମାମା ପାଇଁ ଏଇଠି ମୁଁ ରଖିନେଲି। ତ ତାଙ୍କୁ ଦୁଇ ଜଣଙ୍କୁ ଦେଇଦେଲି। ଦେଇସାରିଲା ପରେ ନା ଏବେ ମୁଁ ଆସିଗଲି ଟିକେ ୱାକିଂ କରିବା ପାଇଁ, ଆଉ ଡେଲି ନାଇଟ୍ରେ ମୁଁ ଖାଇସାରିଲା ପରେ ଏମିତି ହିଁ ୱାକିଂ କରିଥାଏ।